ସମସ୍ତେ ଜାଣିଛନ୍ତି ସିନା ଡିଏମଙ୍କର ଭୟରେ କିଛି କହିପାରୁନାହାନ୍ତି। ଯେଉଁ ଡିସେମ୍ବର ମାସରେ ତାଙ୍କେ କାଢ଼ିଛେ ବୋଲି କହିଲେ, ହେଲେ ମୁଁ ତାଙ୍କ କଥା ଯେଉଁ କହୁଥିଲେ ମୁଁ ବିଶ୍ୱାସ କରୁନଥିଲି। ମୁଁ ଜାନୁଆରୀ ଲାଷ୍ଟ ଆଡ଼େ ଯାଇ କାମ କରିଥିଲି, ପୁରା କମ୍ପ୍ଲିଟ୍ ହେଲା ପରେ ଆହୁରି ଫେବୃଆରୀରେ ଗୋଟେ ଦୁଇ ଦିନ ଆହୁରି କାମ କରିଥିଲି। ମୁଁ ତାପରେ କହିଲେ ଯେ ତୁମର ଡିସେମ୍ବର ଯାଇ ଦରମା ହେଇଛି, ଠିକ୍ ସେ କରୁଛ ବୋଲି ତାଙ୍କ ପାଖରେ ପ୍ରମାଣ ଅଛି ନା ନାହିଁ? ମୋତେ କାଢ଼ିଛ ବୋଲି କିଛି ପ୍ରମାଣ ହେଲେ ଦେଇନାହାନ୍ତି। ଏବେ କ'ଣ, ମୁଁ ଯେଉଁ ଡିଏଫଙ୍କର ବିରୋଧରେ କହିଲି, ସିଏ ମୋତେ ଷଡ଼ଯନ୍ତ୍ର କରିବା ପାଇଁ ଚାହୁଁଛନ୍ତି ଡିଏଫ। କିନ୍ତୁ ତମେ ଦବିବ କି ନା? ଦବ୍ୟ ନା, ଯେଉଁଟା ନ୍ୟାୟ କଥା ନ୍ୟାୟରେ ମୁଁ କହୁଛି। ଯେଉଁ କୁହାଯାଉ ଅଟୋରେ ତମେ ନେଇକି ଯାଉଥିଲ, ସେଇଟା ସେ ଜାଣିଛନ୍ତି ନା ସବୁ ଜାଣିନାହାନ୍ତି? ହଁ, ଯେଉଁ କହିଲ ଅଟୋ କଥା, ମୁଁ ବାହାରିଲା ପରେ ଯେଉଁ ଜାନୁଆରୀ କମ୍ପ୍ଲିଟ୍ ଫେବୃଆରୀ 1-2 ଦିନ କାମ କରିଥିଲି, ସେତିକି ଭିତରେ ମୁଁ ଜାଣିଲି ଯେ ଡିସେମ୍ବର ମାସରେ ମୁଁ କରାଯାଇଛି। କାଲି ସିନା ମୋତେ କ'ଣ ଚିଠି ଫିଠି ହେଲେ ଦେଇନାହାନ୍ତି, କିଛି ଦେଇନାହାନ୍ତି। ତାପରେ ସୌମ୍ୟ ସାର୍ ବେଶୀ ସମ୍ପର୍କୀୟ ଲୋକ ତୁମର ସାର୍ ଆଉ ଡିଏଫ୍ ସାର୍ କାଢ଼ି ଦେଇଛନ୍ତି, ଆଉ କ'ଣ କରିବା ବୋଲେ ହଉ କାଢ଼ି ଦେଇଛି, କ'ଣ କରିବା, ତାଙ୍କ ମୋଠୁ ବଡ଼ ଷ୍ଟେଜ୍ରେ ଅଛି, ମୁଁ ଆଉ କ'ଣ କରିପାରିବି? ହଉ ତୁ ଗୋଟେ କାମ କରେ, ଆଉ ମନେକର ତୁ ଏବେ ଆଉ କ'ଣ କରିପାରିବୁ, ତୁ 10,000 ନିଏ, ଗୋଟେ ଅଟୋଟି କିଣେ। ଅଟୋ କ'ଣ ଚାହୁଁଛୁ ବୋଲି ପଚାରିଲେ ପ୍ରଥମେ, ନାଇଁ ମୁଁ ଗୋଟେ ଅଟୋ କିଣିବାକୁ ଚାହୁଁଛି ବୋଲେ, ହଉ ମୁଁ ଗୋଟେ 10,000 ସାହାଯ୍ୟ କରୁଛି, ଆଉ କିଏ ତୁମ ସାଙ୍ଗସାଥି ଥିବେ ବୋଲି ତାକୁ କେତେ ମାଗିକିରି ଅଟୋ ଆଣେ ଫାଇନାନ୍ସରେ ବୋଲି କହିଥିଲି। ତା'ପରେ ଅଟୋ ଆଣିଲା ପରେ ମ୍ୟାଡ଼ାମଙ୍କୁ ନେଇ ସୌମ୍ୟ ସାର୍ଙ୍କୁ ମୁଁ ନେବା ଆଣିବା ମେଡ଼ିକାଲ ନେଇଥିଲି। ତା'ପରେ ଆହୁରି ଟାଉନ୍ ରେଷ୍ଟୁରାଣ୍ଟ ଏମିତି ନେଇଥିଲି। ଡିଏଫଙ୍କ ତୁମେ ଡ୍ୟୁଟି କରୁଥିଲ, ଏସବୁ କର୍ମଚାରୀ ତ ଜାଣିଛନ୍ତି, କିନ୍ତୁ ଏବେ କହିବ ବୋଲି ଭାବୁଛ ଯେ ସମସ୍ତେ ଜାଣିଛନ୍ତି ସିନା ଡିଏଫଙ୍କର ଭୟରେ କିଛି କହିପାରୁନାହାନ୍ତି।